ମା ଲକ୍ଷ୍ମୀଙ୍କ କୃପା ବିନା ଜୀବନରେ ଆର୍ଥିକ ପ୍ରଗତି ସମ୍ଭବପର ହୋଇପାରେନା। ତାଙ୍କ କୃପା ଦୃଷ୍ଟି ବିନା ଜୀବନରେ କୌଣସି ସୁଖ ସୁବିଧା ତଥା ସମ୍ପତ୍ତି କାମନା କରିବା ବୃଥା। ଘରେ ପ୍ରବେଶ ପୂର୍ବରୁ ମା ଲକ୍ଷ୍ମୀ ଦେଇଥାନ୍ତି ଶୁଭ ସଂକେତ, ଫଳରେ ଶୋଇ ରହିଥିବା ଆପଣଙ୍କ ଭାଗ୍ୟ ନିମିଷକ ମଧ୍ୟରେ ଚମକି ଉଠିଥାଏ। ମା ଲକ୍ଷ୍ମୀଙ୍କ କୃପା ବିନା ଜୀବନରେ ଆର୍ଥିକ ପ୍ରଗତି ସମ୍ଭବପର ହୋଇପାରେନା। ତାଙ୍କ କୃପା ଦୃଷ୍ଟି ବିନା ଜୀବନରେ କୌଣସି ସୁଖ ସୁବିଧା ତଥା ସମ୍ପତ୍ତି କାମନା କରିବା ବୃଥା ଅଟେ। ଯେଉଁଠି ମା ଲକ୍ଷ୍ମୀ ବାସ କରନ୍ତି, ସେଠାରେ ସବୁବେଳେ ଟଙ୍କା ବର୍ଷା ହୋଇଥାଏ। ତେବେ ମା ଲକ୍ଷ୍ମୀଙ୍କ ଆଗମନକୁ ସୂଚନାକୁ କିପରି ଆମେ ଜାଣିପାରିବା? ପେଚାକୁ ମା ଲକ୍ଷ୍ମୀଙ୍କ ବାହନ ବୋଲି ବିଶ୍ୱାସ କରାଯାଏ। ତେଣୁ ପେଚା ଦେଖିବାକୁ ଶୁଭ ବୋଲି ଧରାଯାଏ, ଅର୍ଥାତ୍ ମାଙ୍କ ଆଗମନର ଏହା ଆଭାସ ବୋଲି ଧରାଯାଏ। ଏଥିସହ ଯଦି ସୂର୍ଯ୍ୟାସ୍ତ ପରେ ପେଚା ଦେଖାଯାଆନ୍ତି, ତାହା ସବୁଠୁ ଶୁଭ ବୋଲି ବିଶ୍ୱାସ କରାଯାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ଏକ ରୂପ ବୋଲି ଧରାଯାଏ। ଏହା ମା ଲକ୍ଷ୍ମୀଙ୍କ ଖୁବ୍ ପ୍ରିୟ। ତେଣୁ ସକାଳେ ଘରୁ ବାହାରିବା ସମୟରେ ଯଦି କୌଣସି ମହିଳା ବା ବ୍ୟକ୍ତି ହାତରେ ଝାଡ଼ୁ ଧରିଥିବା ଦେଖାଯାଏ, ତାହାକୁ ଶୁଭ ସଂକେତ ବୋଲି କୁହାଯାଏ। ଶଙ୍ଖକୁ ମା ଲକ୍ଷ୍ମୀଙ୍କ ଭାଇ ବୋଲି ବିବେଚନା କରାଯାଏ। ଆପଣ ସକାଳୁ ଉଠି ଶଙ୍ଖ ଫୁଙ୍କା ହେଉଥିବା ଶବ୍ଦ ଶୁଣିବାକୁ ପାଇଲେ ଆପଣଙ୍କ ଦିନଟି ଖୁବ୍ ଭଲରେ ବିତିବ ବୋଲି ଧରି ନିଅନ୍ତୁ, ଅର୍ଥାତ୍ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ଆପଣଙ୍କ ଉପରେ କୃପା ଦୃଷ୍ଟି ପକାଇବେ। ଯଦି ଆପଣଙ୍କ ଘରକୁ କଳା ଜନ୍ଦାର ଲମ୍ବା ଲାଇନ୍ ଲାଗିଥାଏ, ତାହାର ଅର୍ଥ ଆପଣଙ୍କ ଘରେ ମା ଲକ୍ଷ୍ମୀ ପ୍ରବେଶ କରିସାରିଲେଣି। ଏଥିସହ ଖୁବ୍ ଶୀଘ୍ର ଆପଣ ଆର୍ଥିକ ଦୁର୍ଗତିରୁ ମୁକୁଳି ପାରିବେ ବୋଲି ଜାଣି ରଖନ୍ତୁ। ସ୍ୱପ୍ନରେ ଆପଣ ବଂଶୀ, ପଦ୍ମଫୁଲ, ଝାଡ଼ୁ ବା ଗୋଲାପ ଫୁଲ ଦେଖିବାକୁ ପାଇଲେ ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ବୋଲି ଧରାଯାଏ। ଏପରି ସ୍ୱପ୍ନ ଦେଖିଲେ ଜାଣି ରଖନ୍ତୁ, ଆପଣଙ୍କ ଜୀବନକୁ ଆର୍ଥିକ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।